ରାଜନୀତିର ଗନ୍ତାଘର ପାଲଟିଛି ଢେଙ୍କାନାଳ ମ୍ୟୁନିସିପାଲିଟି। ଯେଉଁଠି ଦେଖିବେ ସେଇଠି ଗଫଲାତିର ଗନ୍ଧ। ଷ୍ଟ୍ରିଟ୍ ଲାଇଟ୍, ଇ ରିକ୍ସା ଠାରୁ ଆରମ୍ଭ କରି ହୋଲ୍ଡିଂ ଟ୍ୟାକ୍ସ, ସବୁଠି ହୋଇଛି ଦୁର୍ନୀତି। ଲକ୍ଷେ କି ଦୁଇ ଲକ୍ଷ ଟଙ୍କା ନୁହେଁ, କୋଟି କୋଟି ଟଙ୍କା ଚୋଳୁ କରିଦେଇଛନ୍ତି ବାବୁ। ଅଡିଟ୍ ରିପୋର୍ଟରୁ ରସିଦ ବହି ଗାଏବ ଏବେ ଦୁର୍ନୀତିର ପୋଲ ଖୋଲିଛି। ଢେଙ୍କାନାଳ ମ୍ୟୁନିସିପାଲିଟିରେ ଷ୍ଟ୍ରିଟ୍ ଲାଇଟ୍ରେ ଦୁର୍ନୀତି ହୋଇଥିବା ନେଇ ଅଡିଟ୍ରେ ଜଣାପଡ଼ିଥିଲା। ଏନେଇ ସମ୍ପୃକ୍ତ ବାବୁ ସନ୍ତୋଷ ରାଉଳଙ୍କୁ ନୋଟିସ୍ ପରେ 9 ଲକ୍ଷ ଟଙ୍କା ପୈଠ କରିଥିଲେ। ପରବର୍ତ୍ତୀ ସମୟରେ ଷ୍ଟ୍ରିଟ୍ ଲାଇଟ୍ ନ ଚଳିବାରୁ ଲୋକେ ଅଭିଯୋଗ କରିଥିଲେ, ଯେଉଁଥିରେ ଜଣାପଡ଼ିଥିଲା ଯୋଗାଣକାରୀ ସଂସ୍ଥା ଟଙ୍କା ପାଇନଥିବାରୁ ଲାଇଟ୍ ମରାମତି କରିନଥିଲେ, ଫଳରେ ଲାଇଟ୍ ଅଚଳ ହୋଇ ପଡ଼ି ରହିଥିଲା। ନଗରପାଳ ଦାୟିତ୍ୱ ଥିଲେ, ସେମାନେ ଜାଣିକି ନିରବ ରହିଲେ ଏବଂ ଆକୁ ପ୍ରୋତ୍ସାହନ ଦେଲେ। ତେଣୁ ବର୍ତ୍ତମାନ ଯାହା ହଉ ଗୋଟେ ଭଲ ବିଷୟ, ମାନେ ଭିଜିଲାନ୍ସ ଆସି ତଦନ୍ତ କରୁଛି ଏବଂ ମୋର ନିବେଦନ, ଏଣେ କୌଣସି ଚାପ ବର୍ଷପତି ନହେଇ ଭିଜିଲାନ୍ସ ଯଦି ଠିକ୍ ନିରପେକ୍ଷ ତଦନ୍ତ କରନ୍ତା, ସେତେବେଳେ ଯେଉଁ କାର୍ଯ୍ୟନିର୍ବାହୀ ଅଫିସର ଥିଲେ ଆଉ ଯେଉଁମାନେ ଦାୟୀ ସେମାନେ ନିଶ୍ଚିତ ଭାବେ ଦଣ୍ଡିତ ହେବେ ଏବଂ ପୌର ସଂସ୍ଥାର ଯେଉଁ ଦୁର୍ନୀତି ସେଟା ପଦାକୁ ଆସିବ। କେବଳ ଷ୍ଟ୍ରିଟ୍ ଲାଇଟ୍ ନୁହେଁ, ନଜର ପକାନ୍ତୁ ଏ ଅଡିଟ୍ ରିପୋର୍ଟ ଉପରେ। କିଭଳି 10ଟି ଖର୍ଚ୍ଚ ତାଲିକାରେ କୌଣସି ଗୋଟିଏ ହେଲେ ରସିଦ ନାହିଁ। କେତେ ଖର୍ଚ୍ଚ ହୋଇଛି, କେଉଁ ବାବଦକୁ ଖର୍ଚ୍ଚ ହୋଇଛି, ତାର କିଛି ହିସାବ ଦେଇନାହାନ୍ତି ବାବୁ। 2021-22 ଆର୍ଥିକ ବର୍ଷରେ ଏହି ହରିଲୁଟ୍ ହୋଇଥିବା ଜଣାପଡ଼ିଛି। ସେତେବେଳେ ନିର୍ବାହୀ ଅଧିକାରୀ ଅତନ କୁମାର ସାମନ୍ତ ଥିଲେ। ଏଠି ପ୍ରଶ୍ନ ଉଠୁଛି, ତତ୍କାଳୀନ ନିର୍ବାହୀ ଅଧିକାରୀ ଏସବୁ ବିଷୟରେ ଅବଗତ ଥିଲେ ନା ଜାଣିଶୁଣି ଦୁର୍ନୀତିକୁ ପ୍ରୋତ୍ସାହନ ଦେଉଛନ୍ତି? ନିର୍ବାହୀ ଅଧିକାରୀ ହୋଇ ଏତେ ସବୁ ବେନିୟମ ହୋଇଥିବାର ଜାଣିପାରିଲେ ନାହିଁ କେମିତି? ଏନେଇ ବର୍ତ୍ତମାନର ନିର୍ବାହୀ ଅଧିକାରୀ କୌଣସି ମୁହଁ ଖୋଲୁନଥିବା ବେଳେ ତଦନ୍ତକୁ ସ୍ୱାଗତ କରିଛନ୍ତି ପୌରାଧ୍ୟକ୍ଷ। ଏହାସହ ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି କହିଛନ୍ତି। ସିଧାସଳଖ ନ ହେଲେ ବି ଆକାଉଣ୍ଟାଣ୍ଟ ସନ୍ତୋଷ ରାଉଳ ଓ ଅନ୍ୟ ଅଧିକାରୀ ଚନ୍ଦ୍ରିକା ପଣ୍ଡାଙ୍କୁ ଇଙ୍ଗିତ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଲାଇଟ୍ ଯେଉଁ କିଣା ହେଇଥିଲା, ଆମର କାଉନସିଲ୍ ଆମର ପାସ୍ ହେଇକିନି ଲାଇଟ୍ କିଣା ହେଇଥିଲା, ୱାର୍ଡ଼ମାନଙ୍କର ଅନ୍ଧାର ଥିଲା, ଲାଇଟ୍ କିଣା ହେଇକି ଲାଇଟ୍ ଲଗା ହେଇଛି, ତା ବିଲ୍ ବି ଉଠେଇକି ଯାଇଛି, ସାଇନ୍ ହେଇଛି, ବିଲ୍ ଯାଇଛି, କିନ୍ତୁ ସିଏ ତାକୁ ଦେଇନି ସପ୍ଲାଇ ବାଲାକୁ। ସପ୍ଲାଇ ବାଲା ବି ମୋତେ ଆସିନି କି ଜଣେଇନି କେବେ ଯେ ଆମେ ବିଲ୍ଟା ମୁଁ ପାଇନି କ'ଣ, ଜାଣିଥିଲେ ବି ଯାହା ବି କିଛି କରିଥାନ୍ତୁ, ସେ ତ କିଛି ଜଣେଇ ନାହାନ୍ତି। ମୁଁ 2 ଦିନ ପୂର୍ବରୁ ମୁଁ ଶୁଣିଲି ଯେ ସେ ପାଇନି ବୋଲି, ତାର ବି ଗ୍ୟାରେଣ୍ଟି ଅଛି, ସେଠି ପଇସା ପାଇଥାନ୍ତା, ସିଏ ବି ଠିକ୍ କରିବ ଏଇ ଲାଇଟ୍ଟାକୁ। କିଏ ଦେବା କଥା ଅଫିସ୍ ଦେବା କଥା? ପଇସା ତ ଉଠିଛି, ଉଠିକି ଯାଇଛି ପଇସା, କିନ୍ତୁ ସେ ପାଇନି ପଇସାଟା। ଆମର ଆକାଉଣ୍ଟାଣ୍ଟ ଥିଲେ, ଆକାଉଣ୍ଟାଣ୍ଟ ଉଠେଇଥିବେ, ଚନ୍ଦ୍ରିକା ପଣ୍ଡା ଆଉ ସନ୍ତୋଷ ରାଉଳ, ସେ ବୁଝୁଥିଲେ ଲାଇଟ୍ କଥା। ଭିଜିଲାନ୍ସ ଏନେଇ ଅଫିସ ଆସି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହ ଛାନଭିନ୍ ଆରମ୍ଭ କରିଥିବା ବେଳେ କେବେ ଦୁର୍ନୀତିରେ ଲିପ୍ତ ଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।